ଶ୍ରୀରାମନବମୀର ବିଶାଳ ପଦଯାତ୍ରା ପୂର୍ବରୁ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବାଇକ୍ ରାଲି। ଅଂଶଗ୍ରହଣ କଲେ ହଜାର ହଜାର ବାଇକ୍ ଆରୋହୀ। ରାମନବମୀ ଉପଲକ୍ଷେ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଗୁରୁବାର ସକାଳେ ବାଲେଶ୍ୱରରେ ବିଶାଳ ପଦଯାତ୍ରା ଆୟୋଜନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଅର୍ଥାତ୍ ବୁଧବାର ଅପରାହ୍ନରେ ଏକ ବାଇକ୍ ରାଲି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଜାଗରଣ ସଂଘର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରାଲି ଶୁଭାରମ୍ଭ ବେଳେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପହଞ୍ଚି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ଏହି ବାଇକ୍ ରାଲି ନୁହେଁ, ରାମନବମୀ ଦିନ ଶୃଙ୍ଖଳିତ ତଥା ଶାନ୍ତିପୂର୍ଣ୍ଣ ପଦଯାତ୍ରାର ସଫଳତା କାମନା କରିଥିଲେ ସେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବରେ ଆୟୋଜିତ ହେଉଥିବା ପଦଯାତ୍ରା ସମସ୍ତଙ୍କ ପାଇଁ ଭାଇଚାରାର ପ୍ରତୀକ ହେଉ ବୋଲି ସେ ଆଶା ପ୍ରକାଶ କରିଥିଲେ। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ବର୍ଷ ରାମନବମୀରେ ବାଲେଶ୍ୱରରେ ରାମନବମୀ ପାଳନ ହୁଏ। ଖୁବ୍ ଭଲ ସୁନ୍ଦର ଭାବେ ପାଳନ ହୁଏ ଏବଂ ବିଭିନ୍ନ ଜାତିର ଧର୍ମର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ବିଶାଳ ରାଲି ରାମନବମୀରେ ହୋଇଛି। ଆମର ସବୁ ଅଞ୍ଚଳରୁ ରାମ ଭକ୍ତମାନେ ଆସିଛନ୍ତି, ଯେଉଁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାହାକୁ ଯେଉଁମାନେ ଆପଣେଇଛନ୍ତି, ଆଜି ସେମାନେ ଶୋଭାଯାତ୍ରା କରିଛନ୍ତି। ଆଶା କରୁଛି ଏ ଭାଇଚାରାର ସହର ଖୁବ୍ ସୁନ୍ଦର ଭାବେ ଆମେ ସମସ୍ତେ ରାମନବମୀ ପାଳନ କରିବା ଏବଂ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। କିନ୍ତୁ ଏ ସହର, ଆମ ସହର ବାଲେଶ୍ୱର ସହର ବିଭିନ୍ନ ସମୟରେ ଭାଇଚାରାର ପ୍ରତୀକ ସାଜିଛି, ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ମଧ୍ୟ ଦେଇଛି। ବିଗତ ବର୍ଷମାନଙ୍କର ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ପର୍ବ ଆମେ ପାଳନ କରୁଛୁ ଏବଂ ମୋର ପୁରା ବିଶ୍ୱାସ ଅଛି ଏ ସହର ସେ ମାନ୍ୟତା କେବେ ବି ହରାଇବ ନାହିଁ। ଆମେ ସମସ୍ତଙ୍କ ସହଯୋଗରେ ଏ ପୂଜା ପର୍ବଣ ଆମେ ସମସ୍ତେ ପାଳନ କରିବା। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିବୁ। ଯେ କଥା ମୁଁ କହୁଥିଲି, ଏ ସବୁବେଳେ ଭାଇଚାରାର ସହର, ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ପ୍ରକାର ପର୍ବ ଆମେ ମିଶିକି ପାଳନ କରୁ। କାଲି ଯେଉଁ ପଦଯାତ୍ରା ହେବ, ଆମେ ସମସ୍ତେ ତା ଦେହରେ ସାମିଲ ହେବୁ। ସମସ୍ତ ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ସହିତ ଅତ୍ୟନ୍ତ ପ୍ରେମ ଏବଂ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଆମେ ସୃଷ୍ଟି କରିବା ବାଲେଶ୍ୱର ସହର ଭିତରେ ଏବଂ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। ରାଲି ଶୁଭାରମ୍ଭ ବେଳେ ବାଲେଶ୍ୱର ଏସ୍ପି ସାଗରିକାନାଥ ଉପସ୍ଥିତ ରହି ଏହାର ପରିଚାଳନା ବାବଦରେ ପୁଲିସ୍ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହ ଜାଗରଣ ସଂଘର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଇକ୍ ରାଲି ଭଳି ରାମନବମୀ ପଦଯାତ୍ରା ମଧ୍ୟ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଦେଖିପାରୁଥିବେ ଆମର ଏଣ୍ଟାୟର ଯେଉଁଟା ମୋଟରସାଇକେଲ ରାଲିର ଯେଉଁଟା ରୁଟ୍ ଅଛି, ସେଥିରେ ଆମର ରୁଟ୍ ଲାଇଣ୍ଡିଂ କରାଯାଇଛି। ଆମର ପୁଲିସ୍ ପ୍ରସ୍ତୁତ ଅଛି ସବୁ ଜାଗାରେ, ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ଆମର ସିନିୟର ଅଫିସର୍ସ ମାନେ ଡିପ୍ଲଏଡ୍ ଅଛନ୍ତି, ସୁପରଭାଇଜିଂ ରୋଲ୍ସରେ ବି ଅଛନ୍ତି ଆଣ୍ଡ ମୋବାଇଲ୍ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ଆଡିସନାଲ ଏସ୍ପି ଡିଏସ୍ପି ମାନେ ବି ପ୍ରେଜେଣ୍ଟ ଅଛନ୍ତି। ଆମ ଆର୍ଏଫ୍ ମଧ୍ୟ ଆସିକି ପହଞ୍ଚି ସାରିଛି ଆଣ୍ଡ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ସେମାନଙ୍କୁ ଆମେ ଡେପ୍ୟୁଟ୍ କରିଛୁ। ପାଖାପାଖି ଆଜ୍ ଏକ୍ସପେକ୍ଟେଡ 4,000 to 5,000 ବାଇକ୍ସ ଇନଭଲ୍ଭ ଅଛନ୍ତି ଆଣ୍ଡ ଅତି ସୁରୁଖୁରୁରେ ବର୍ତ୍ତମାନ ଯାକେ ରାଲିଟି ଆରମ୍ଭ ହୋଇଛି। ଆମେ ଆଶା କରୁଛୁ କି ସମସ୍ତଙ୍କ ସହଯୋଗରେ ଏଇଟା ଶାନ୍ତି ସହିତ ସମ୍ପନ୍ନ ହୋଇପାରିବ। କାଲି ପାଇଁ ବି ଆମେ ଇକ୍ୱାଲି ଏଇଭଳିଆ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି ଆମେ ସେଇଟା କରିବୁ। ଏଣ୍ଟାୟର ପଦଯାତ୍ରାର ରୁଟ୍ରେ ଆମେ ଇମ୍ପୋର୍ଟାଣ୍ଟ ସ୍ପଟ୍ସକୁ, ସେନ୍ସିଟିଭ୍ ସ୍ପଟ୍ସକୁ ଆଇଡେଣ୍ଟିଫାଇ କରୁଛୁ। ସେଠି ବ୍ୟାରିକେଡିଂ କରାଯାଇଛି, ଆମର ଆଡିସନାଲ ଫୋର୍ସ ଦିଆଯାଇଛି, ଯେଉଁଠି ଯେଉଁଠି ଦରକାର ହେବ ଆମେ ହ୍ୟୁମାନ ବ୍ୟାରିକେଡିଂ ମଧ୍ୟ କରାହୋଇଛି। ତା ସତ୍ତ୍ୱେ ଆମର ଭେରିୟସ୍ ପର୍ଯ୍ୟାୟରେ ଆମର ପିସ୍ କମିଟି ମିଟିଂସ କରାଯାଇଛି, ଯେଉଁଥିରେ ଭଲେଣ୍ଟିୟର୍ସମାନଙ୍କ ସହିତ ଆମେ ଡିସ୍କସ୍ କରିଛୁ ଆଣ୍ଡ ଏଣ୍ଟାୟର ସହରର ବାସୀମାନେ ଆଶ୍ୱାସନ ଦେଇଛନ୍ତି କି ଭାଇଚାରା ସହିତ ଶାନ୍ତିପୂର୍ଣ୍ଣ ଭାବରେ ଏହି ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରିବେ। ହଜାର ହଜାର ବାଇକ୍ ଆରୋହୀଙ୍କୁ ନେଇ ଆୟୋଜିତ ଏହି ରାଲି ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସିନେମା ଛକ, ଟାଉନ୍ ହଲ୍, ମିର୍ଜା ପୋଖରୀ, ମାଣିଖମ୍, ବାରବାଟୀ, ଦାମଦରପୁର, ବଡ଼ପୋଲ, ଗଳାପୋଖରୀ, ପରମିଟ୍ ଘାଟ, ପୁରୁଣା ବାଲେଶ୍ୱର, ଗବଗାଁ, ପାଥରପଡ଼ା, ବଙ୍କା ଖେଜୁର, ହେମକାପଦା, ମାନସିଂ ବଜାର, ଆଇଟିଆଇ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଓଭରବ୍ରିଜ୍, ସହଦେବ ଖୁଣ୍ଟା, ସୁରଜ ହୋଟେଲ, ଭାସ୍କରଗଞ୍ଜ, ମାଲଗୋଦାମ, ଆନନ୍ଦ ବଜାର, ଗୋଳାପୋଲ, ଦର୍ଜି ପୋଖରୀ, ରାଣୀପାଟଣା, ଏଡିଏମ୍ ଛକ, ପଢୁଆପଦା, ଆଜିମାବାଦ ଓ କଲେଜ ଛକ ଦେଇ ପୁଣି ପରମିଟ୍ ପଡ଼ିଆରେ ପହଞ୍ଚିଥିଲା।